ଏତେ ବଡ ଘରର ଝୁଅଟିଏ ହେଇକି ଏଇ ବାଉଁଶ ବୁଲେଇ ଘେନି ଖେଳୁଛୁ? ଛି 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 ଛି। ହାଲୋ, ମୁଁ ଯଦି ତୋ ପରୀକ୍ଷା ଏ ସାଧବ ଘରର ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜଙ୍କୁ ଟିକେ ସଳ ପିନ୍ଧେଇ ଦିଅ। ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି। କିଛି ନଥିଲା ବାପା ମା ଛଉନ ପିଲାଙ୍କ ପରି ଖେଳିବ। ନାଇଁ ସୁନ୍ଦର ହଉଛି କଥା। ହାଲୋ, ଯାଉନ ଦେଖିବ ଯାଅ ଅନ୍ୟ ସାଧବ ଘର ପିଲାମାନେ କେମିତି ସୁନ୍ଦର ବୁଲେଇ କେମିତି ଖେଳ ଖେଳୁଛନ୍ତି। ହାଲୋ, ବାପା ତାର ତନୟବନ୍ତ ସାଧବଟି ସାତଟା ମୟୂର ଦରିଆ ଭିତରେ ଆତଜାତ କରୁଛି। ହାଲୋ, ଦରିଆ ସେପାରିରୁ ଧନ ଦରବ ଖାଲି ବହି ଆଣୁଛନ୍ତି। ହାଲୋ, ଆମ ତପଇ ପାଇଁ ସୁନା ଚାନ୍ଦ ଗଢିଦେବେ। ଓ ଏଇ କଥା। କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢିଦେବି। ବାପା ତମେ ସତ କହୁଛ? ତ୍ରିବାର ସତ୍ୟ। ହେଲା ବାବା ହେଲା, ତମ ଅଲି ଅଲି ବୁଢୀ ଭଉଣୀକୁ ଆମେ ସବୁବେଳେ ଦୋଳିରେ ବସେଇ ଝୁଲଉଥିଲୁ। ତମେ ବି ନିଶ୍ଚିନ୍ତ ରୁଷିଲେ ତୁ ଆମ ମନ ମରି ଯାଏ, କାନ୍ଦିଲେ ତୁ ଆମ ସୁଖ ହଜିଯାଏ। ମନ ମାରି ଆଉ ବସଙ୍ଗାରେ ଆଉ ରୁଷନା ମୋଗେଲା ପହୁଣି ଆଉ। ଆସ ଆସ। ତମ ଉପରେ ଭରସା କରିକି ଆମେ ତୋ ଉପରକୁ ଛାଡ଼ିକି ଯାଇଛୁ। ବାପାଙ୍କ ମନ ପଡ଼ିଲେ ସେ କିନ୍ତୁ ଉଦାସ ଉଦାସ ଏକୁଟିଆ ଛାଡ଼ିବନି। ମା ମୁହଁଟାକୁ ବାନ୍ଧିକି ଗୁହାଳ ପାଖ ଚାଳିଆରେ ତୋର ଶୋଇବାର
ଝିଅ ପାଇଁ ବର ଖୋଜିବା ଦାୟିତ୍ୱଟା ହେଲା ମୁଁ। ଏଥର ମୋ ସୁନା ଭଉଣୀ ଖୁସି ତ? ଚମ୍ପା ଲୋ ତୋ ମୁଣ୍ଡ ଛୁଞ୍ଚୁନି। ମଲା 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 ମୋ ମୁଣ୍ଡଟା କାଇଁ ଛୁଇଁଛୁ ବା? ମୁଁ ମଲେ ତୋର କି ଯାଉଛି? ବୁଝିଲୁ ରତନା, ତୁ ତୋ ଜୀବନରେ କେତେ ସବୁ ସତ କଥା କହୁ, ସେ ସବୁ ମତେ ଜଣା। ଚମ୍ପା ସେମିତି କହିବୁନି, କହିଦଉଛି ଚମ୍ପା। ଖାଲି ତୋରି ପାଇଁ ବୋଲି ଏଠି ମୁଁ ପଢିକି ରହିଛି। ହେ ଭଗବାନ ତୁ ଥରେ ଆଲୋ ବୁନ୍ଦି, ତୁ ଝିଅ ପିଲାଟା, ତୁ କୁଆଡେ ଯିବୁ? আমরা বন্ধ କରିବା ପାଇଁ ଯାଉଛୁ। କୋଉଥିରେ ଲେଖା ହେଇଛି ଯେ ଖାଲି ପୁଅ ମାନେ ଯିବେ ଆଉ ଝିଅ ମାନେ ଯିବେନି? ତାପରେ ମୁଁ ତତେ କେମିତି ବୁଝେଇବି? ମତେ କିଛି ବୁଝିବା ଦରକାର ନାହିଁ। ମୁଁ ଯିବି ମାନେ ଯିବି, ମାନେ ଖାଇବିନି, କାହାରି ସାଙ୍ଗେ କଥା ହେବିନି। ତାପରେ সোনা କଥାରେ କହନ୍ତି ବସି ଖାଇଲେ ନଈ ବାଲି ବି ସରୁ। ଆଙ୍କ ପାଖରେ କଣଟା ଅଛି ଯେ ଏମାନେ ଆମକୁ ଦେବେ କହିଲୁ? ଆମେ ପଳେଇବା, ଆସିଲେ ପଳେଇବା। ଆଲୋ ଚମ୍ପା, କଣ ସାଧ ପୁଅ ମାନେ ପୁଣି ବେପାର ବାଣିଜ୍ୟ କରିବା ପାଇଁ ବାହାରିଲେ। କୋଉଠିକି? ଯୋଉଠିକି ଯାଆନ୍ତି ମ ତୁମର ରସ କଢିଲୋ କୁଆଡେ ଯାଉ ତୁମର ରତନରେ ବୁଢା ବୁଢୀ ଦିଟା ମଲା ବେଳକୁ କଣ କମ କାନ୍ଦିଛି। କୁଆଡେ ଯାଉ ତୁମର ରସ କଢିଲୋ